ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ଆପଣମାନଙ୍କୁ ଗୋଟିଏ ଘରୋଇ ଉପଚାର ଆପଣମାନଙ୍କୁ ମୁଁ ଜଣାଇବି ଆଉ ଯେଉଁଟାକି ଆପଣଙ୍କର ଗାଁର ଚାରିପାଖରେ, ଆପଣଙ୍କ ଘର ଚାରିପାଖରେ ଆପଣ ପାଇପାରିବେ ସହଜରେ। କେବଳ ଆପଣ ସେ ଗଛକୁ ଜାଣିଥିବା ଦରକାର, ଚିହ୍ନିଥିବା ଦରକାର। ମୁଁ କହିବି, ଆପଣମାନେ ସେ ଗଛକୁ ଜାଣିଛନ୍ତି। ସେ ଗଛଟି ଆଉ କିଛି ନୁହେଁ, ହେଉଛି ସଜନା ଗଛ। ପ୍ରିୟ ବନ୍ଧୁଗଣ, ସଜନା ଗଛକୁ ଓଡ଼ିଆରେ କେହି କେହି ସୁଜନା ଗଛ ବୋଲି କହିଥାନ୍ତି। ହିନ୍ଦୀରେ ସହଜନ, ମରିଙ୍ଗା ବୋଲି କହିଥାନ୍ତି। ସଜନା ଗଛର ବହୁତ ପ୍ରକାର ଗୁଣ ଅଛି, ଯେମିତି ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ, କୋଲେଷ୍ଟ୍ରଲକୁ କମ୍ କରିଥାଏ, ଲିଭରକୁ ମାନେ ସୁସ୍ଥ ରଖିଥାଏ, ତ୍ୱଚା ରୋଗ ମଧ୍ୟ ଭଲ କରିବାରେ ସାହାଯ୍ୟ କରେ। ବିଶେଷ କରି ମହିଳାମାନଙ୍କର ମାସିକ ଧର୍ମରେ ଯଦି ସମସ୍ୟା ଅଛି, ସେଥିପାଇଁ ମଧ୍ୟ ବଡ଼ ଉପକାର। ସଜନା ଶାଗ ଖାଇବା ଦ୍ୱାରା ଆମକୁ ବହୁତ ଉପକାର ମିଳିଥାଏ। ହୁଏତ ଜାଣି ନପାରୁ, ଆମେ ଗୋଟେ ସାଧାରଣ ଶାଗ ବୋଲି ଭାବି ଆମେ ଖାଇଥାଉ। ସେଟା ସାଧାରଣ ଶାଗ ନୁହେଁ, ଏକ ଆୟୁର୍ବେଦ ଔଷଧି ଅଟେ। ସଜନା ପତ୍ରକୁ ଶୁଖାଇ ତାକୁ କମ୍ପାନୀ ମାନେ ପାଉଡ଼ର କରିକି ବହୁତ ମୂଲ୍ୟରେ ବଜାରରେ ବିକ୍ରି କରୁଛି। ମୋରିଙ୍ଗା ପାଉଡ଼ର ତା 3ରୁ 5 ଗ୍ରାମ ଯଦି ଉଷୁମ ପାଣିରେ ମାନେ କିଛି ଦିନ ସେବନ କରିବେ ସକାଳେ ଖାଲି ପେଟରେ, ତା'ର ଉପକାର ଆପଣ ଜାଣିପାରିବେ। ଆଉ ଲାଟ୍ରିନ୍ କ୍ଲିଅର୍ ହେଉଥିବ ଆପଣଙ୍କର, ତ୍ୱଚା ରୋଗ ଦେଖିବେ, ଚର୍ମ ରୋଗ, ବହୁତ ଦିନ ପୁରୁଣା ଚର୍ମ ରୋଗ ହେଇଥିବ, ସେ ଧୀରେ ଧୀରେ କମିବାକୁ ଲାଗିବ। ଯଦି ମୁଣ୍ଡରେ ଚୁଟି ଉପୁଡ଼ୁଥାଏ, ସେ ମଧ୍ୟ ଚୁଟି ଉପୁଡ଼ିବା ମଧ୍ୟ ବନ୍ଦ କରିଦେବ। ଆଉ ବହୁତ ପ୍ରକାର ସମସ୍ୟା ସମାଧାନ ହେଉଛି ବୋଲି ଆପଣ ଲକ୍ଷ୍ୟ କରିବେ। ମୁଁ ଆପଣମାନଙ୍କୁ କହି ରଖେ, ଏଥିରେ ମଧ୍ୟ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି। ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିବାର ତା'ର ଶକ୍ତି ଅଛି। ସଜନାରେ ଭିଟାମିନ୍, ମିନେରାଲ, ଆମିନୋ ଏସିଡ୍, ସଜନାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ପାଇଁ ଅତି ଲାଭଦାୟକ ଗଛ ଇଏ ବା ପ୍ରକୃତିର ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଜନାକୁ ବିଭିନ୍ନ ଉପାୟରେ ଲୋକମାନେ ଖାଆନ୍ତି। ବାତ ରୋଗରେ ମଧ୍ୟ ସଜନାର ଛେଲି, ସଜନାର ତା'ର ମଞ୍ଜି ବ୍ୟବହାର ହୋଇଥାଏ। ସଜନ ଆଣ୍ଠୁଗଣ୍ଠି ବାତ ରୋଗରେ, ଫୁଲି ଯାଉଥିବା ମାନେ ସୁଜନ, ଯେଉଁଟାକି ଶୋଥ ରୋଗ, ସେ ପାଇଁ ମଧ୍ୟ ବ୍ୟବହାର ହୁଏ। ତେଣୁ ସଜନା ଏକ ପ୍ରକୃତିର ବରଦାନ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସଜନା ଶାଗ ଯଦି ମିଳୁଛି ଆପଣ ଖାଆନ୍ତୁ। ସଜନା ଛୁଇଁକୁ ମଧ୍ୟ ତରକାରୀ କରି ଖାଆନ୍ତୁ, ଝୋଳ କରି ଖାଆନ୍ତୁ। ଶରୀର ପାଇଁ ଏତେ ଲାଭଦାୟକ, ଏତେ ଉପକାରୀ, ଆପଣ ବ୍ୟବହାର ନ କଲେ ବୁଝିପାରିବେ ନାହିଁ। ତେଣୁକରି ଆୟୁର୍ବେଦରେ ଔଷଧି ଭାବରେ ଗ୍ରହଣ କରାଯାଏ। ତେଣୁ ଆପଣ ଏ ଗଛର କୌଣସି ଅଂଶ କାମରେ ସବୁ ଔଷଧୀୟ ଭାବରେ ବ୍ୟବହାର କରାଯାଏ। ଛେଲି କୁହନ୍ତୁ, ତା'ର ଅଠା ବି କୁହନ୍ତୁ, ସଜନା ଅଠା, ସେଇଟା ସଜନା ଅଠାକୁ ଆପଣ ଦେଖିବେ ବଜାରରେ ବହୁତ ମୂଲ୍ୟରେ ବିକ୍ରି କରାଯାଏ, ଯେଉଁଟାକି ମୋରିଙ୍ଗା ଗମ୍ ବୋଲି କୁହାଯାଏ। ସଜନା ଅଠା ସେଇଟା ମଧ୍ୟ ବହୁତ ଉପକାରୀ। ତା ଦେହରେ ମଧ୍ୟ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି, ମିନେରାଲ୍ ଅଛି, ଫାଇବର୍ ଅଛି ଆଉ ବହୁତ ପ୍ରକାର ଜିନିଷ ତା ଭିତରେ ଅଛି, ଯେଉଁଟାକି ମାନବ ସମାଜ ପାଇଁ ବହୁତ ଉପକାରୀ ଗଛ। ବଜାରରୁ ସଜନା କିଣିକି ଖାଇବା ଅପେକ୍ଷା ସଜନା ପତ୍ର, ସଜନା ବହୁତ ମୂଲ୍ୟରେ, ପୁଣି ସଜନା ଛୁଇଁ ବିକ୍ରି ହେଉଛି 200 ଟଙ୍କା, 300 ଟଙ୍କା ବି ହେଇଯାଏ କେଜି। ଲୋକମାନେ କିଣି ଖାଆନ୍ତି, କିନ୍ତୁ ଗରିବ ଲୋକମାନେ କିଣି ଖାଇପାରନ୍ତି ନାହିଁ। ମୋର ଏଇ ଜଡ଼ିବୁଟି ଜାନକାରୀ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଜ ବାରିରେ, ବଗିଚାରେ କିମ୍ବା ଆପଣଙ୍କ ଘର ପାଖରେ ଗୋଟିଏ ସଜନା ଗଛଟିଏ ଲଗାନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି। କାରଣ ସଜନା ଶରୀର ପାଇଁ, ମଣିଷ ପାଇଁ, ମାନବ ସମାଜ ପାଇଁ ପ୍ରକୃତିର ବରଦାନ ଅଟେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ସକାଶୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଚ୍ୟାନେଲରେ ପ୍ରଥମ କରି ଆପଣ ଆସିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଗୋଟେ ସେୟାର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ରହୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ନମସ୍କାର।